ଗସ୍ତ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଅଛି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ଅଛି ଏବଂ ଆମର ପାର୍ଟିର ପ୍ରେସିଡେଣ୍ଟ ଆମର ନଡ୍ଡାଜୀଙ୍କୁ ଭେଟିବାର ଅଛି। ଭେଟିକି ଓଡ଼ିଶାର ପାର୍ଟିର ସଂଗଠନ, ପାର୍ଟି କିଭଳି ଭାବରେ ଅଛି ଏବଂ ନବୀନ ପଟ୍ଟନାୟକର ଦୁର୍ନୀତିଗ୍ରସ୍ତ ସରକାର କେମିତି 24 ବର୍ଷରେ ଲୋକଙ୍କୁ ଭୁଆ ବୁଲେଇକି ସରକାର ଚଲେଇଛନ୍ତି, ଏସବୁ ବିଷୟରେ କହିବାର ଅଛି। ସମୟ ତ ସ୍ଥିର ହୋଇଯାଇଛି, କିନ୍ତୁ ପାର୍ଲାମେଣ୍ଟରେ ଭେଟିବେ ନା ତାଙ୍କ ରେସିଡେନ୍ସରେ ଭେଟିବେ ନା ପାର୍ଟି ଅଫିସରେ ଭେଟିବେ, ଏ ନେଇକି ଦ୍ୱନ୍ଦ୍ୱ ଅଛି। 3 ଦିନ ପର୍ଯ୍ୟନ୍ତ 3 ଜଣଙ୍କର ଅଛେ, କିମ୍ବା 3 ଜଣ ଯାକ ଏକା ସାଙ୍ଗରେ ବି ଭେଟିପାରନ୍ତି। ତାପରେ ଓଡ଼ିଶାର ଲଢ଼େଇ ସାଙ୍ଗରେ ସାଙ୍ଗରେ, ଓଡ଼ିଶାର ଲଢ଼େଇ ତ ନିଶ୍ଚିତ ଭାବରେ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଏମ୍ ଏଲ୍ ଏ ମାନଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ବିଭିନ୍ନ ମନ୍ତ୍ରାଳୟରେ, ଆମେ ସେ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କୁ ସେକ୍ରେଟାରୀମାନଙ୍କୁ ଭେଟିବୁ। ସାର୍, ଆଜି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱ ଭାଷା ସମ୍ମିଳନୀ ଗୋଟେ ଓଡ଼ିଆ ଭାଷା ସମ୍ମିଳନୀ। ନିଜେ ନବୀନ ପଟ୍ଟନାୟକ ପ୍ରଥମେ ଓଡ଼ିଆ କହନ୍ତୁ, ତାପରେ ଭାଷା ସମ୍ମିଳନୀ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।